ଦେଖନ୍ତୁ ଏଥିରେ କେବଳ ଦୁଇଟା ଚାର୍ଜ ସ୍ଥାନରେ ମେଜର ଚାର୍ଜ ହେଉଛି, ଯେଉଁଟା ହେଉଛି ମର୍ଡ଼ର କଲା ଏବଂ ସେ ଦୁଷ୍କର୍ମ କଲା। ଦୁଷ୍କର୍ମ କରିବାଟା କାହା ଉପରେ ବେସ୍ କରୁଛି ତା ନିଜର ଓନ୍ ଷ୍ଟେଟମେଣ୍ଟ ସେ ପୋଲିସ ଆଗରେ ହିଁ କହିଛି, ବା ଗାଁର ଦୁଇଟା ଲୋକଙ୍କ ଆଗରେ ବହୁତ ଦିନ ପରେ କହିଛନ୍ତି, ଯେଉଁଟା ସେମାନେ ଦେଖ କହୁଥିଲେ ଯଦି ସତ ହୋଇଥାଏ ତାହେଲେ ସେଟା ତାଙ୍କ ଆଗରେ କହିଛି, ଏବଂ ବର୍ତ୍ତମାନ ସେ ନିଜେ ଦୁଷ୍କର୍ମ କଲା ବୋଲି କହିଲା। ଯେତେବେଳେ କୋର୍ଟ ଅଫ୍ ଲକୁ ସେ କ'ଣ କହିବ ଯେ ମୁଁ ଦୁଷ୍କର୍ମ କରିଛି ବୋଲି, କି ଯଦି ବି କରିଥାଏ ଗୋଟେ ୱେଷ୍ଟ ଭିୟୁରେ ଯିବା, ଯଦି ବି କରିଥାଏ ତେଣୁ କରିବାର ପ୍ରଶ୍ନ ନାହିଁ। ତେଣୁ ଦୁଷ୍କର୍ମ କରିବା ପାଇଁ ବାକି ଯେଉଁ କରବୋରେଟିଭ୍ ମେଟେରିଆଲ୍ସ ଆଉ କିଛି ନାହିଁ, କାରଣ ତାର ଯେଉଁ ଡ୍ରେସ୍ ମେଟେରିଆଲ୍ସ ଯେଉଁ ଥିଲା, ୱେଡ଼ିଂ ଆଫିଡାଭିଟ୍ ଥିଲା, ସେଥିରେ ସେମିତି କିଛି ଆଉ ଆସିଲା ନାହିଁ, ଯାହା ସିମେନ୍ସ ବି ଆସିଲା ନାହିଁ, ଏବଂ ବର୍ତ୍ତମାନ ଏଇ ପରିସ୍ଥିତିରେ ବର୍ତ୍ତମାନ ତାକୁ ଦୁଷ୍କର୍ମ କରୁଛନ୍ତି କି ଏଇଟା? ତେଣୁ ଏଇ ଗପଟା କିଏ ସ୍ରଷ୍ଟା କରୁଛି? ତେଣୁ ଯିଏ ଗପର ସ୍ରଷ୍ଟା କରୁଛନ୍ତି ଏସ୍ଆଇଟିର ମୁଖ୍ୟ, ସେ ହିଁ ଜାଣିଥିବ ଯେ କୋର୍ଟ ହେଲା କି ନାହିଁ। ତେଣୁ ସେଟା ଗପର ହିଁ ରହିଗଲା ସୋଫାର ରେପ୍ ପାର୍ଟ ଇଜ୍ କନ୍ସର୍ନ, ବା ଦୁଷ୍କର୍ମ କଥାରେ ରହିଲା। ବାକି ରହିଲା ମର୍ଡର କେସ୍ଟା, ମର୍ଡର କେସ୍ ତାକୁ ଇମ୍ପ୍ଲିକେଟ୍ କରିବା ପାଇଁ କହିଛନ୍ତି, ସେ ତାକୁ ବଡ଼ିଟାକୁ ନେଲା, ବଡ଼ିଟାକୁ ନେଲା ପରେ ସେ ତାକୁ ଯେଉଁ ଗପ କହିଛନ୍ତି ଯେ ଆପଣଙ୍କ ନଡ଼ିଆ ବାହୁଙ୍ଗା ଘୋଡ଼େଇକି ଆଉ ଗନ୍ଧ ବାହାରିଲାନି, ତାପରେ ତାକୁ ମାରିଦେଲା, ମାରିଦେଲା ପରେ ପୁଣି ବଡ଼ିକୁ ନେଇକି ଆସିଲା, ଇତ୍ୟାଦି ଯେଉଁ ଗପଟା କହିଛନ୍ତି, ଏଇ ଗପଟା ମୋତେ କେଉଁ ହିସାବରେ ପ୍ରୁଭ୍ କରିବେ? ଏବଂ ସେ ଯେଉଁ ବର୍ତ୍ତମାନ ବ୍ଲଡ୍ ବି କହୁଛନ୍ତି ବାହାରିଥିଲା ଗୋଟେ ଟୱେଲ୍ରେ ବାହାରିଥିଲା, ବର୍ତ୍ତମାନ ଯଦିଓ ସେମାନେ ପବ୍ଲିକ୍ କରିନାହାନ୍ତି, ଆପଣ ଦେଖନ୍ତୁ ଆଉ ମାସେ ପରେ ବା ଦେଢ଼ ମାସ ପରେ ଯେତେବେଳେ ଚାର୍ଜସିଟ୍ କରିବେ, ନିଶ୍ଚିତ ଆପଣ ସେଥିରୁ ଜାଣିପାରିବେ ପାରିବେ, ସେଥିରେ ମଧ୍ୟ କୌଣସି ପ୍ରକାର ଇନକ୍ରିମେଣ୍ଟିଂ ମେଷ୍ଟେନ୍ ଆସିଲାନି, କାରଣ ସେଟା ବି ନଷ୍ଟ ହୋଇ ଡିକମ୍ପୋଜ୍ ହୋଇଯାଇଛି। ତ ଯେତେବେଳେ ବ୍ଲଡ୍ କିଛି ଆସିଲା ନାହିଁ ଏବଂ ଅନ୍ୟାନ୍ୟ ପାରିପାର୍ଶ୍ୱିକ ତାର କେବଳ ଖାଲି ଯେଉଁ ଏଭିଡେନ୍ସ ଉପରେ ସେମାନେ ତାକୁ ଚେଷ୍ଟା କରୁଛନ୍ତି ଇମ୍ପ୍ଲିକେଟ୍ କରିବା ପାଇଁ, ଏବଂ ଯେଉଁ ଲୋକ ଆଗରେ କହିଛି ଯେ ସେ କନଫେସ୍ କରିଛି ଯେ ହଁ ମୁଁ ଏଇ କ୍ରାଇମ୍ଟା କରିଛି, ସେ ଲୋକ ମଧ୍ୟ ସପୋର୍ଟ କରିବେ ବୋଲି କିଛି ମାନେ ନାହିଁ। ଏବଂ ଏଇ ଆଧାରରେ ବର୍ତ୍ତମାନ ତାକୁ 302ରେ ମଧ୍ୟ କ'ଣ ତାକୁ ହଁ ନିଶ୍ଚିତ ଚାର୍ଜ ହେଇପାରିବ, ଏବଂ ଚାର୍ଜ ପରେ ହିୟରିଂଟା ହେବ, ସେ ପିଲାଟି ଆଉ କିଛି ନିଶ୍ଚିତ ଭିତରେ ରହିବ, ଏବଂ ସେ ଯେତେବେଳେ ହିୟରିଂ ସରିଲା ପରେ ନିଶ୍ଚିତ ସମ୍ପୂର୍ଣ୍ଣ ଖଲାସ ହେବ, ଏଥିରେ କୌଣସି ଦ୍ୱିମତ ନାହିଁ।